ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଶୁର ପଞ୍ଚମ ମାସର ଶରୀରର ବିକାଶ ଓ ତା'ର ଯତ୍ନ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପଞ୍ଚମ ମାସରେ ଆପଣମାନେ ବହୁତ ସୋସିଆଲ୍ ଆକ୍ଟିଭିଟି ଦେଖିପାରିବେ ପିଲାର। ତ ଦେଖିବେ ଆପଣମାନେ, କିଛି ତାକୁ କହିଲେ ସେ ଶୁଣିବାକୁ ଚେଷ୍ଟା କରିବ, ତ କିଛି କହିବାକୁ ବି ଚେଷ୍ଟା କରିବ, ବହୁତ ଜୋରେ ହାତ ଗୋଡ଼ ବାଡ଼େଇ ଖେଳିବ। ତ ଆପଣମାନେ ଏସବୁ ଜିନିଷ ପଞ୍ଚମ ମାସରେ ଲକ୍ଷ୍ୟ କରିପାରିବେ। ତ ଚତୁର୍ଥ, ତୃତୀୟ ମାସ ଅପେକ୍ଷା ଏ ମାସରେ ସୋସିଆଲ୍ ଆକ୍ଟିଭିଟି ବେଶୀ ଅଧିକ ଦେଖିପାରିବେ। ତ ଆପଣମାନେ ପିଲାର ମୁହଁକୁ ଦେଖିଲେ ବୁଝିପାରିବେ ଯେ ପିଲା କ'ଣ ଚାହୁଁଛି, ଖେଳିବାକୁ ଚାହୁଁଛି କି ଖାଇବାକୁ ଚାହୁଁଛି କି କିଛି ବି ଚାହୁଁଛି। ତ ପିଲା ତ ଆପଣମାନେ ଦେଖିଲେ ବି ବୁଝିପାରିବେ ଆପଣମାନେ ପିଲା, ତ ସିଏ ବି ଫେସ୍ରେ ବି ଜଣା ପଡ଼ିଯିବ କି ହଁ, ପିଲା ଏଇ ଜିନିଷଟା ହିଁ ଚାହୁଁଛି। ପିଲା ଗୋଟେ ଜିନିଷକୁ ଧରିକି, ଖେଳନା ବି ତା ଆଗରେ ରଖିଲେ ତ ସେଥିରେ ଖେଳିବ, ସେ ପାଟିରେ ପଶେଇବା ପାଇଁ ଚେଷ୍ଟା କରିବ। ତ ସବୁ ପାଟିକି ହିଁ ନେବ, ସେ ଜାଣିପାରିବ କି ଗୋଟେ ଜିନିଷଟାକୁ କେମିତି ନେଇ ପାଟିରେ ପଶାନ୍ତି। ତ ଏସବୁ ଜିନିଷ ସେ ଏ ମାସରେ, 5 ମନ୍ଥରେ ହିଁ ଆପଣମାନେ ଦେଖିପାରିବେ। ତ ନିଜେ ନିଜେ ପେଟେଇବ, ନିଜେ ନିଜେ କର ମାଡ଼ି ବି ଶୋଇବ, ନିଜେ ନିଜେ ମାନେ ଓଲଟି ବି, ମାନେ ପିଠି ପଟିଆ ବି ଓଲଟି ପଡ଼ିବ। ତ ଏସବୁ ଜିନିଷ ଆପଣମାନେ ପଞ୍ଚମ ମାସରେ ଲକ୍ଷ୍ୟ କରିବେ। ତ ଖଟରେ କିମ୍ବା ତଳେ ବି ଶୁଆଇଲେ ସେ ପୁରା ଗୋଟେ ରାଉଣ୍ଡ ହିଁ ମାରିଦେବ। ତ ଏସବୁ ଜିନିଷ ଆପଣମାନେ ଦେଖିବେ ପଞ୍ଚମ ମାସରେ। ଆଉ ତାପରେ ଅଧିକ ଷ୍ଟ୍ରଙ୍ଗ, ଯେମିତି ଆପଣମାନେ ଲକ୍ଷ୍ୟ କରିବେ, ତୃତୀୟ ଚତୁର୍ଥ ମାସ ଅପେକ୍ଷା ପିଲା ଅଧିକ ଷ୍ଟ୍ରଙ୍ଗ ହେଇଯାଉଛି। ତା ବେକ ଷ୍ଟ୍ରଙ୍ଗ ହେଇଯିବ, ତ ଗୋଡ଼ ହାତ ବି ସେ ମାନେ ବହୁତ ଜୋରରେ ପିଟିକିରି ଖେଳିବ। ତ ଏସବୁ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ। ମାସରେ ସେ ତା ମୁଣ୍ଡକୁ ବି ଷ୍ଟ୍ରଙ୍ଗ କରି ପେଟେଇକିରି ରଖିପାରିବ। ଆଉ ଆପଣମାନେ ଯଦି ପିଲାକୁ ଧରିକିରି ଠିଆ କରିବେ ତ ସେ ଠିଆ ହେବ, ତ ଖୁସି ବି ହେବ। ଆପଣମାନେ ଧରିକି ବସେଇବେ ବି କିଛି ସମୟ ପିଲାକୁ, ତ ସେ ବି ଖୁସି ହେବ, ତ ସେ ବି ବସିପାରିବ। ଆପଣମାନେ ଯଦି ଆଉ ଯାଇକିରି ତାକୁ ବସେଇବେ, ତ 5-10 ମିନିଟ୍ ଗୋଟେ ପିଲା ଖୁସିରେ ବି ବସିବ, ଖେଳିବ ବି। ତ ଆପଣମାନେ ଏସବୁ ଜିନିଷ ଲକ୍ଷ୍ୟ କରିବେ। ତ ଆପଣମାନେ ବି ତାକୁ ଠିଆ କରାଇବେ, ତା ଆଗରେ ଟିକେ କଥା ହେବେ, ତା ସାଙ୍ଗରେ ହସିକି ଖେଳିବା ପାଇଁ ଚେଷ୍ଟା କରିବେ। ତ ଏମିତି କରିବା ଦ୍ୱାରା ପିଲା ବି ବହୁତ ଆକ୍ଟିଭ ହେବ। ତ ସବୁ ପିଲା ସମାନ ନଥାନ୍ତି, ସବୁ ପିଲା ଅଲଗା ଅଲଗା ଟାଇପ୍ର। କେଉଁ ପିଲା ଶୀଘ୍ର ଆକ୍ଟିଭ ଦେଖାନ୍ତି, ତ କେଉଁ ପିଲା ଟିକେ ଲେଟ୍ରେ ବି ହୁଏ। ତ ଆପଣ ବି ସେଥିପାଇଁ ବ୍ୟସ୍ତ ହେବେନି, ତ ମୋ ପିଲା କାହିଁ ଏ ମାସରେ ଏଇସବୁ କାମ କଲାନି, ତ ଏଥିପାଇଁ ବି ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ ସବୁ ପିଲା ସମାନ ନଥାନ୍ତି। କୌଣସି ପିଲା ବି, ଗୋଟେ ଗୋଟେ ପିଲା ଶୀଘ୍ର ଆକ୍ଟିଭ କରନ୍ତି, ଗୋଟେ ଗୋଟେ ପିଲା ବି ଲେଟ୍ରେ ବି ଦେଖାନ୍ତି। ଆପଣମାନେ ପିଲାକୁ ଦିନକୁ ଦୁଇଥର ହିଁ ମସାଜ ହିଁ ଦେବେ। ତ ପିଲା ଆପଣମାନେ ଲକ୍ଷ୍ୟ କରିବେ, ତ ପଞ୍ଚମ ମାସରେ ପିଲା ବହୁତ ଆକ୍ଟିଭ ଦେଖେଇବ। ତ ଆମେ ମାନେ କେମିତି କାମ କଲେ ଆମକୁ କେମିତି ଲାଗେ, ତ ସେଇଭଳିଆ ପିଲା ମାନେ ଖେଳିବ, ପେଟେଇବ, ତ ଆଣ୍ଠେଇବ, ଏସବୁ ଜିନିଷ ମାନେ ଆଣ୍ଠୁ ବି ଲଗେଇବ। ତ ଏସବୁ ଜିନିଷ କରିବା ଦ୍ୱାରା ତାକୁ ବି ମାନେ ପରିଶ୍ରମ ହେବ। ତ ସେଥିପାଇଁ ଆପଣମାନେ ମସାଜ ହିଁ ଦିନକୁ ଦୁଇଥର ସବୁଦିନ ହିଁ ଦେବେ। ଏଇଟା ଦେବା ଦ୍ୱାରା ପିଲା ବି ଷ୍ଟ୍ରଙ୍ଗ ହେବେ, ପିଲାଙ୍କୁ ବି ବହୁତ ଭଲ ଲାଗିବ ମସାଜ ଦେଲେ। ଯାହା ବି ହେଲେ ବି ଦିନକୁ ଦୁଇଥର ପିଲାକୁ ମସାଜ ଦେବେ। ପଞ୍ଚମ ମାସରେ ଲକ୍ଷ୍ୟ କରିବେ, ପିଲା ବହୁତ ଶୀଘ୍ର ଖାଇବ ଓ 2-3 ଘଣ୍ଟାକୁ ଥରେ ଖାଇବାକୁ ହିଁ ଖୋଜିବେ। ଆପଣମାନେ ଏସବୁ ଜିନିଷ ଲକ୍ଷ୍ୟ କରିବେ। ଶୋଇବା କଥାକୁ ନେଇ ଆଲୋଚନା କରିବେ। ତ ଆଗରୁ ଆପଣମାନେ ଲକ୍ଷ୍ୟ କରିଥିବେ, ମାନେ ପିଲାର କେବେ ଶୋଇବ, କେତେବେଳେ ଉଠିବ, ଆପଣମାନେ କିଛି ବି ମାନେ ଟାଇମ୍ ଟେବୁଲ୍ ହିଁ ଜାଣିପାରୁନଥିଲେ। ତ ପଞ୍ଚମ ମାସରେ ଲକ୍ଷ୍ୟ କରିବେ, ପିଲାର ଯେମିତି ଟାଇମ୍ ଟେବୁଲ୍ ସେଟିଂ ହେଇଗଲା ଭଳିଆ ଆପଣମାନଙ୍କୁ ଲାଗିବ। ତ ପିଲା ଦିନକୁ ତିନିଥର ହିଁ ଶୋଇବ, ତ 2 ଘଣ୍ଟା ଲେଖା ଶୋଇବ। ଆପଣମାନଙ୍କୁ ବି କାମ କରିବାକୁ କିମ୍ବା ଶୋଇ ରେଷ୍ଟ ନେବାକୁ ଆପଣମାନଙ୍କୁ ଟିକେ ଟାଇମ୍ ମିଳିବ। ତ ପିଲା ଟିକେ ଶାନ୍ତିରେ 2 ଘଣ୍ଟା ଶୋଇଲେ ଆପଣମାନେ କିଛି ବି କରିପାରିବେ। ତ ଆପଣମାନେ ବି ଲକ୍ଷ୍ୟ କରିବେ ପିଲା କେଉଁ ଟାଇମ୍ରେ ଶୋଉଛି, ତ ସେଇ ଟାଇମ୍ରେ ହିଁ ଆପଣମାନେ ଆପଣଙ୍କ କିଛି ବି ଯଦି ଥିବ ତ ଶୀଘ୍ର ହିଁ ସାରିଦେବେ, ତ ପିଲାକୁ ତାପରେ ଟାଇମ୍ ଦେବେ। ତ ଟାଇମ୍ ଟେବୁଲ୍ ଆପଣମାନଙ୍କୁ ଟିକେ ସେଟିଂ ହେଲା ଭଳିଆ ଲାଗିବ ପଞ୍ଚମ ମାସରେ। ତାପରେ ଆପଣମାନେ ବି ପିଲାକୁ ସବୁ ଟାଇମ୍ରେ କରିବାକୁ ଚେଷ୍ଟା କରିବେ। ମାନେ ଗାଧୁଆ ଗୋଟେ ଟାଇମ୍ କରିବେ, ଶୋଇବା ପିଲା ତ ତା ହିସାବରେ ଶୋଇବ, କିନ୍ତୁ ଆପଣମାନେ ଟାଇମ୍ ହିଁ କରିବେ। ତ 9ଟାରେ ଆପଣମାନେ ପିଲାକୁ ଗାଧେଇଲେ, ତ ପିଲା ଖାଇବା ପିଇବା କରି ତାର ତାକୁ କପଡ଼ା ପିନ୍ଧେଇ ଆପଣମାନେ ତା କାମ ସାରିଦେଲେ, ସେ 10ଟା ଭିତରେ ହିଁ ଶୋଇଲା। ତ ଶୋଇଲା ପରେ ପୁଣି ଆପଣ 2 ଘଣ୍ଟା ସେ ଶୋଇଲା, ତ ଆପଣମାନେ କାମ ସାରିଥିବେ, ପୁଣି 2 ଘଣ୍ଟା ପରେ ପୁଣି ଉଠିଲା ପରେ ଆପଣମାନେ ତାକୁ ହିଁ ଟାଇମ୍ ଦେବେ। ତ ଏସବୁ ଟାଇମ୍ ଟେବୁଲ୍। ପଞ୍ଚମ ମାସରେ ଆପଣମାନେ ଲକ୍ଷ୍ୟ କରିବେ, ପିଲା ଆଗରେ ଆପଣ ଯଦି କିଛି ବି ନେଇ ଖାଉଥିବେ, ତ ଆପଣମାନେ ଲକ୍ଷ୍ୟ କରିବେ ପିଲା ଯେମିତି ମାନେ ଖାଇବାକୁ ଚାହୁଁଛି ସେ ଜିନିଷଟାକୁ। ତ ଆପଣମାନେ ଭୁଲରେ ବି ପିଲାକୁ କେବେ ଖାଇବାକୁ ଦେବେ ନାହିଁ। ତ 6 ମାସ ଯାଏ ଆପଣମାନେ ମା କ୍ଷୀର ହିଁ ପିଲାକୁ ଖାଇବାକୁ ଦେବେ। 6 ମାସ ପରେ ଆପଣମାନେ ସଲିଡ଼ ଷ୍ଟାର୍ଟ କରିବେ। ତ ଯଦି ବି କିଛି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡକ୍ଟରକୁ ଆଗ ଦେଖେଇବେ। ତ ଡକ୍ଟର ଯଦି ଆପଣଙ୍କୁ କହିବେ, ତ ଆପଣ ପିଲାକୁ ସଲିଡ଼ ଷ୍ଟାର୍ଟ କରିବେ। ନହେଲେ ଆପଣମାନେ ଫର୍ମୁଲା ମିଲ୍କ ବି ପିଲାକୁ ଦେଇପାରିବେ, କିନ୍ତୁ 6 ମାସ ଯାଏ ଆପଣମାନେ ପିଲାକୁ କ୍ଷୀର ହିଁ ଖାଇବାକୁ ଦିଅନ୍ତୁ, ତାପରେ ଆପଣମାନେ ସଲିଡ଼ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଆମେ ପିଲାର ଭ୍ୟାକ୍ସିନ୍ ବିଷୟରେ କଥା ହେବା। ତ 5 ମାସରେ ପିଲାର କିଛି ଭ୍ୟାକ୍ସିନ୍ ନଥାଏ। ତ ଆମେ ଗଭର୍ଣ୍ଣମେଣ୍ଟରେ ଯେତିକି ଭ୍ୟାକ୍ସିନ୍ ମିଳୁଛି, ତ ଆମେ ଶ୍ରୀହାନକୁ, ତ ଶ୍ରଦ୍ଧାକୁ ବି ସେଇ ଗଭର୍ଣ୍ଣମେଣ୍ଟରେ ଯେତିକି ଭ୍ୟାକ୍ସିନ୍ ମିଳୁଥିଲା, ଆମେ ସେତିକି ହିଁ ଦେଇଛୁ। ତ ଆପଣମାନେ ଯଦି ପ୍ରାଇଭେଟରେ ଭ୍ୟାକ୍ସିନ୍ ପିଲାକୁ ଦେଉଥିବେ, ତାହେଲେ ଆପଣମାନେ ଡକ୍ଟର ସାଙ୍ଗରେ କଥା ହେବେ। ତ ଆପଣଙ୍କର ଯେଉଁ ଟାଇମ୍ରେ ପିଲାର ଭ୍ୟାକ୍ସିନ୍ ଥିବ, ଆପଣମାନେ ଦେଇପାରନ୍ତି। ତ ଗଭର୍ଣ୍ଣମେଣ୍ଟରେ 5 ମନ୍ଥରେ କିଛି ଭ୍ୟାକ୍ସିନ୍ ନଥାଏ। ତ ପିଲାର ମେଡ଼ିସିନ ବିଷୟରେ କଥା ହେବା। ମୁଁ ତ ଫାଷ୍ଟରୁ ଆପଣମାନଙ୍କୁ କହିଛି ହିଁ। ତ ପିଲାକୁ ସବୁବେଳେ ଏଇ ଭିଟାମିନ୍ D3 medicine ହିଁ ରେଗୁଲାର ଦିଆହେବ, 5 ml ଲେଖା ଦିନକୁ ଗୋଟେ ଥର। ଆପଣମାନେ ଯେଉଁ ଟାଇମ୍ ବି ସେଟ୍ କରନ୍ତୁ, ଦିନକୁ ଗୋଟେ ଥର ହିଁ 5 ml ପିଲାକୁ ଏଇ ମେଡ଼ିସିନ ହିଁ ରେଗୁଲାର ଚାଲିବ। ତ ଯଦି ଆପଣମାନଙ୍କ ପିଲାର କିଛି ଗ୍ୟାସ୍ ପ୍ରୋବ୍ଲେମ୍ କିମ୍ବା କିଛି ବି ପେଟ କାଟି, ପେଟ ଦରଜ ହେବା କି କାନ୍ଦିବା, ପିଲା ଯଦି ଆପଣମାନେ କିଛି ଲକ୍ଷ୍ୟ କଲେ କି ଆଉ ପିଲାର କିଛି ପେଟ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍, ତ ଆପଣମାନେ ଏଇ ମେଡ଼ିସିନଟା ସବୁବେଳେ ପାଖରେ ରଖିବେ। ତ 5 ml ଦେବେ ପିଲାକୁ ଦିନକୁ ଗୋଟେ ଥର ଖାଇବା ପାଇଁ। ନହେଲେ ଏ ମେଡ଼ିସିନ କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କ ପିଲା ଯେତେ ବଡ଼ ହେଇ ହେଇ ଯିବ, ତ ଆପଣଙ୍କୁ ସେତେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ଭଲ ଲାଗିବ, ଖୁସି ଲାଗିବ। ତ ପିଲାକୁ ଦେଖିଲା ମାନେ କି ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ପଳେଇ ଆସିବ। ତ ଦିନ କେମିତି କଟିଯିବ, ଆପଣମାନେ ସେ ଜିନିଷ ବି ଜାଣିପାରିବେ ନାହିଁ। ତ ଯେଉଁମାନେ ନୂଆ ନୂଆ ହେଉଛି ମା ବାପା ହେଇଥିବେ, ସେମାନେ ଏସବୁ ଜିନିଷ ବୁଝିପାରିବେ। ତ କିମ୍ବା ଯାହା ଘରେ ଛୋଟ ପିଲା ଥିବେ, ଏସବୁ ଜିନିଷ ବୁଝିପାରିବେ। ତ ମୁଁ ବି ମୋ ପୁଅ ଶ୍ରୀହାନର 5 ମନ୍ଥର ଆକ୍ଟିଭିଟି କେମିତି ସବୁ ଥିଲା, ତା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣେଇବେ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା। ରହୁଛି, ନମସ୍କାର। ଧନ କାହିଁକି? କାଇଁ ବେ ଧନ? ବାବୁନ କାଇଁ? ଧନିଆ କାଇଁ? ଇ ଇ ଇ, କା ଧନ କି କା? ବାବା ବା ଇ। ଖରା ଖାଉଛୁ? ହେଁ, ଧନ କାଇଁ? ଇ, କା ବାବୁନଟା କି? ହେଁ। ହୁଁ।